कौन साहुकार आम चाकर हूँ पवन सी आम घर को जगु मन रख मन अबुधारे केबे बुझिबु मो कथा काहे पाई पूजुछु अन्य देवता मन अबुधारे केबे बुझिबु मो कथा हम भाग द्वितीय अध्याय वसुदेव ये सब तेणु मूल कथा है पवन पवन कथा कले तुम शरीर सुख रहे आप प्राणायाम कले हार्ट रोग भल हेनी निश्चित हम तुम हार्ट हो तुम तार हार्ट अरे प्राणायाम कर हार्ट हम तुम मन रख आउ गोटे कथा आज मुझे कहूँ समस्त बहुत भक्त आसुन मन रख आप ये हूँ सर्वरोग नाशक सेदिन कहला आज मतलब कही तुम थोड़ा बेला काक तंतु भलिया कर मन रख काक तंतु काक थरक जमी काक तंतु भलिया कर कौन कर पवन को भितर को छाड़ नाभि चाई जमा रख पवन नाभि चाई पवन को आस्ते आस्ते छाड़ी काक तंतु भलिया नाभि चाई रख नाभि चाई रहीगला जितनी समय रखिपार बाकी समय तक कौन कर मुख बाट आस्ते आस्ते छाड़ी मुख बाट जोर कर छाड़ आस्ते आस्ते छाड़ी वायु रखिले भितर जाऊँ वायु भितर गला आम छाड़े आस्ते आस्ते छाड़े नाक बंद रुद्ध तंतु कर छाड़ माग एति यहाँ सर्वरोग नाशक प्राणायाम सर्वरोग नाशक आज नासापुरा पवन था बेले बामपुरा नासा आरम्भ कर बाम नासापुर गोटे बाम नासापुर पवन उठे मन रख पवन को ऊपर को उठेब गर्भरे पेट भीतर पवन को जमा कर जमा कल पवन को पवन जमा है पवन जमा है जमा आउ रखिपार पवन तेणु आस्ते आस्ते डाहाण नाश बाटे छाड़ मन रख बुझीपार बाम नाश पर पवन टेकी भितर रख पेट भीतर रख जी समय रखिपार से आस्ते आस्ते डाहाण नाश बुढ़ा बाटे छाड़ लोम विलोम टाइप लोम विलोम सरीगला डाहाण पुरा को पवन टेक बाम पुरा टेक देव डाहाण पुरा पवन टेक पेट भीतर रख बुझे मन रखुता पवन पेट भीतर रख रखी बाँ पटे छाड़ आस्ते आस्ते कौ पारलेस ना कौ रोग हम कि हम मन रख या कर हेनी कि भिड़ा हम भिड़ा हेनी कर सबुद अभ्यास हाँ बाम नासापुर पवन को टेक गर्भ भीतर रख डाहाण पटे आस्ते आस्ते छाड़ से डाहाण पूरा को टेक गर्भ भीतर रख बाम आस्ते आस्ते बाम पटे छाड़ यही भाई टिपिकी नियो कले सब मार्गशीर मासर परीक्षा देवाक पड़ो किए करुच कि ना अच्छा आम एत बड़ बड़ हाला तुम किसी करबनी लाभ कौन बापा करुणा कार्य प्रकाश भक्त प्रधान दुख नाश शरण मोहर एने कहीं भव से पहले क्या पाद आस शरण पशु तो भाई
ତାକୁ ବାହା କରିବାକୁ ଆଣିଛ ବସ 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 ଭାଇ ବସ ତେଣୁ ଆମେ କ'ଣ କରିବା ଏଇ ଶ୍ୱାସ ଏଇ କରିବା ବାୟୁ ପବନ ପାଇଁ ଆମ ଦେହର ମୂଳ ପବନ ମନକୁ ରଖିବା ମନ ଅବୁଝାରେ ବୁଝୁ ମୋ କଥା କାହିଁ ଅପୂଜା ଦେବତାଙ୍କୁ ପୂଜା କରିବାକୁ ଯାଉଛୁ ଯିଏ ପୂଜନୀୟ ଦେବତା ତାଙ୍କୁ ପୂଜା କରେ ଆମ ଭାଗବତ ଗୁଡ଼ା ସବୁ କହୁ ପୁଣି ତା ଅନ୍ୟ ଭୋଗ ଦେବ ତା ମତେ କେବେ ହେଲ ଦେବ କିନ୍ତୁ ଅନ୍ୟକୁ ଭୋଗ କଲ ତା ମତେ ଆଉ ଦେବନି ଧର ମୁଁ ଶିବ ମନ୍ଦିର ଗଲି ପୂଜା କଲି ସେଠୁ କଦଳୀ ନଡ଼ିଆ ପୂଜା କରି ଆଣିକି ନିଜେ ଖାଇବନି କାହିଁ ମହାପ୍ରଭୁ ଦେବନି ଖାଇବ କେମିତି ସେଟା ଭୋଗ ହେଇଯାଇଛି ମହାପ୍ରଭୁ ଦେବା ନିଜେ ବଳେ ଠାକୁର ଦେବା ଯେ ଦୀପ ମଧ୍ୟରେ ସମର୍ପିବ ତା ଅନ୍ନ କାର୍ଯ୍ୟ ନ ଜାଣିବ ଆଖଣ୍ଡରେ ଲଗେଇଲେ ତାକୁ ଅନ୍ୟ କାମରେ ଲଗେଇବନି ଭାଗବତ କହୁଛି ଆପଣଙ୍କ ଭାଗବତ କହୁଛି ମୁଁ କହୁଛି ମୁଁ କିଏ ସେ କହିବାକୁ ଭାଗବତରେ ଅଛି ବାହାର କଥା କରନ୍ତୁ ତାପରେ ଆତ୍ମଜ୍ଞାନ କରିବା ଆମର ଆତ୍ମଜ୍ଞାନ ଭିତରେ ମନେ ରଖ ଯେ ଦୀପ ମତେ ସମର୍ପି ଆମେ ଯୁଗର ସମୟ ସମାନ ବାୟୁ ଥିଲେ ଆଲୋକ ଦେଖିବା ତାଙ୍କୁ ସମର୍ପଣ କଲେ ଅନ୍ୟ ସମୟରେ ତା ଅନ୍ୟ କାର୍ଯ୍ୟ ନ ଜାଣିବ ସମୟ ହେଇନଥିବ ଆମେ ଟେକିବା ପବନ ଆସିବ ଇଏ ହେଲା ଆତ୍ମଜ୍ଞାନ କ'ଣ ଲାଭ ବୁଝିହେଲା କି ସମୟଟା ଆସିଲେ ଆପଣ ଧଡ଼ିକିନି ବୃଦ୍ଧାଙ୍ଗୁଷ୍ଠୀ ଦେବେ କାନରେ ତର୍ଜନୀ ଦେବେ ଆଖିରେ ମଧ୍ୟମା ଦେବେ ନାସାରେ ଅନାମିକା ଦେବେ ମୁଖରେ କନିଷ୍ଠା ଦେବେ ମୁଖରେ ଏଇ ପବନକୁ ଟେକିବେ এইটা যুগের সময়ের এটা যুগের সময়ের কথা এমনি করলে ওটা আলোক ଆପଣ ଜପ କରିବେ ଅକ୍ଷର ଅକାର ଅକ୍ଷରଙ୍କ ମଧ୍ୟରେ ଗାୟତ୍ରୀ ସଂଘ ଦେଇଦେବା ଯେତେ ଅକ୍ଷର ଅଛି ଶ୍ରେଷ୍ଠ ଅକ୍ଷର ହେଲା ଅକାର ମନେ ରଖ ଗାୟତ୍ରୀ ହେଉଛି ଗୋଟେ ଛନ୍ଦ ତାକୁ ପଢ଼ିବା ଦ୍ୱାରା ଆପଣଙ୍କର ମନ ଖୁସି ରହିବ ତମ ପରିବାରରେ ଆପଣଙ୍କ ଭୟ ଆସିବନି ଦେବତା ତମ ଘରେ ଲାଗିବନି ଯିଏ ସବୁଦିନ ଗାୟତ୍ରୀ ପଢ଼ୁଛି ତା ଘରେ ଦେବୀ ଭୟ ହବନି ଏ ହାଡ଼ ବାଇ ସେ ପୋକ ସୁନ୍ଦର ଏ ବୁଢ଼ୀ ଆଣି ଏ ଲାଗିବେନି ଯିଏ ଗାୟତ୍ରୀ ପଢ଼ୁଛି ଜଣେ ଝିଅକୁ ଧର ଦେବତା ଲାଗିଛି ତମେ ଧରି ଯାଇଛି ଗାୟତ୍ରୀ ତୁମେ ଯିବ ସାଙ୍ଗେ ସାଙ୍ଗେ ପଢ଼ିକି 10 ଥର ତାକୁ ଫୁଙ୍କି ଦେବ ସେ କାନ୍ଦି କାନ୍ଦି ଦେହରୁ ପଳେଇବ ଆଉ ରହିବ ଆକୁ ପରୀକ୍ଷା କର ଆପଣ ପରୀକ୍ଷା କରିକି ଝିଅ ତେଣୁ ତ ଧରିବନି ଗାୟତ୍ରୀ ପଢ଼ୁଛ ଯାହାକୁ ଲାଗିଥିବ ତେଣ ଚଢ଼େଇବ ଦୁନିଆ ହେଇକିରି ତାକୁ 10 ଥର ପଢ଼ିକି ଫୁଙ୍କି ଦେଲେ ପଳେଇବ ଆଜ୍ଞା ଅନା ନାଇଁ ଅନୁସାର ଦରକାର ଲାଗିବନି ଆମେ କ'ଣ କରୁଛୁ ଆଉ ଯିବାକୁ ସମୟରେ ଅଜପ କରିବାକୁ କେତେ ଖାଉ ବର୍ଷା ଚାଲିଛି କହିଲେ କିଛି ଏତେ କଥା ପଚାରିବ ସମୟ ନବା ଅଜପ ଏକାକ୍ଷର କିଏ এটা আগে পর্যন্ত আছে ସେ ହରିଚରିତ ପ୍ରକାଶ ମୁକ୍ତି ଲକ୍ଷଣ ହେଉଛି ଏକାଦଶୀ ଏଇ ଏକାଦଶ କନ୍ଦ ହେଉଛି ମୁକ୍ତିଦାୟ ଅନ୍ୟ ଭାଗ ତ ହବନି
କେବେ ଏକା ଆସ ମୁକ୍ତିର ମାର୍ଗ ଏଥିରେ ବ୍ୟାଖ୍ୟା କରାଯାଇଛି। ଏଇଥିପାଇଁ ବାବା କହେ ଭାଗବତ ପଢ଼ ନା ଏଠି ପଢୁଛ ଭାଗବତ ପଢ଼। ଏଇଠୁ ଆପଣମାନେ ଅର୍ଥ ଜାଣିପାରିବେ ଦିନ ଘରେ ଲଗେଇକି ପଡୁଛି ତ କଷ୍ଟାଙ୍ଗ ନିଶ୍ଚୟ ଜାଣିବେ ଭୁଲ ବାରମ୍ବାର ପଢିଲେ ଜାଣିବେ ପ୍ରତି ଯୋଉଟା ଯୋଉଦିନ ପଡିଲା ପ୍ରତି ଅଧ୍ୟାୟ ଲେଖେ ଆଉ। ଯୋଉଠି ପ୍ରଶ୍ନ ସେଠି ଉତ୍ତର। ମୋର 10 ଖଣ୍ଡଟା ପଡିଛି ଦିଟା ଅଧ୍ୟାୟ ପଡିଲା ଦୁଆରି ଗେଲିଲା ରହିଲେ ସବୁର ଉତ୍ତର ବାହାର କରିବେ। ଭାଗବତ ଜନ୍ମଦିନ ଆରମ୍ଭ କରିବେ ଆଜି ଆମେ ଦେଖ ଆପଣ ଯୋଉ ହଉ ଅଧ୍ୟାୟ ପଢିବେ ପ୍ରତ୍ୟେକ ଝିଅ ମାନେ ଶୁଣ ରାଧା ସାତ ପର୍ଯ୍ୟନ୍ତ ଶୋଇବନି ଘରେ ଇଏ କାର୍ତ୍ତିକ ମାସ ବୋଲି ମୁଁ କହୁନି ବର୍ଷ ସାରା 7 ପର୍ଯ୍ୟନ୍ତ ଶୋଇବନି 4:30 ଉଠିବ 4:30 ଉଠିକି ମହାପୁର କରିବ ମନେ ରଖିଥିବ ହଁ ସମସ୍ତେ 4:30 ଉଠିବ ମହାପୁର କରିବ ଏବେ ଏ ଯେଉଁ ସ୍ୱର୍ଣ୍ଣ ଶୁଭୁଛି